ଦୁଇ ବର୍ଷ ହେଲା ଆମେ କରୁଛୁ ଫ୍ରି ଏଣ୍ଟ୍ରି ଟୁର୍ଣ୍ଣାମେଣ୍ଟ ଯୋଉଟାକି 1,00,000 ୱିନର୍ ରଖିକି ରନର୍ସ ଅଫ୍ 60,000 ରଖୁଛୁ। ଆଉ ଦୁଇ ବର୍ଷ ହେଲା ଆମେ ଓଡ଼ିଶା ପ୍ଲେୟାରଙ୍କୁ ଆଣି ଖେଳିଥିଲୁ। ଏଥର ଆମେ ପ୍ଲାନ୍ କରୁଛୁ ଓଡ଼ିଶା ବାହାର ପିଲା ବି ଖେଳିପାରିବେ, ଓଡ଼ିଶା ବାହାରୁ ଟିମ୍ ବି ଆସୁଛନ୍ତି। ଆଉ ସେମାନଙ୍କ ପାଇଁ ଆମେ ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ବି କରୁଛୁ। ଆଉ ଏଥିରେ ଏଇ ଚେଞ୍ଜେସ୍ଟା ନୂଆ ହେଇଛି ଆଉ। ଆଉ ସେମ୍ ଥିଲା ଆର୍ଥର, ଯାହା ଡିସିପ୍ଲିନ୍ ଥିଲା 15,000 ଥିଲା, ୱିନର୍ ରନର୍ସ ଅଫ୍ 100,000 ଆଉ 60,000 ସେମିତି ରହିଛି। ଗୋଟେ ଟାଟାରୁ ଗୋଟେ ଟିମ୍ ଆସୁଛି ପିଲା ଲେଜେ, ଆଉ ଟାଇମ୍ ତ ଅଛି 2 ମାସ, ତା ଦେହରେ ଆଡ଼ଭର୍ଟାଇଜ୍ କରିବୁ ମାର୍ଚ୍ଚ ମାସିକର September 29 ରୁ October 5। ଆମେ ଏ ବର୍ଷ 32ଟା ଟିମ୍ ନେଇ କରୁଛୁ। ଏ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ସେଇ ଫ୍ରି ଏଣ୍ଟ୍ରିରେ ଆମେ 1,00,000 ପ୍ରାଇସ୍ ଦେଉଛୁ ଆଉ ରନର୍ସ ଅଫ୍ 60,000। ନମସ୍କାର, ମୁଁ ସୋମନାଥ ଦାସ, ଓରଫ କାଳିଆନାରେ ସମସ୍ତେ ପରିଚିତ। ମୁଁ ଗୋପବନ୍ଧୁ କ୍ଲବର ଜଣେ ସଦସ୍ୟ। ତ ଏଥରକ ତ ଭାଇମାନେ ସମସ୍ତେ କହିଲେ କି ଫ୍ରି ଏଣ୍ଟ୍ରି ତ ୟୁନିକ୍ ହେଉଛି ଆମର। ପୂର୍ବଥର ଆମର ଯିଏ ଓଡ଼ିଶା କ୍ରିକେଟ ଆସୋସିଏସନ ପୂର୍ବ କ୍ରିକେଟର ଦୀପକ ବେହେରା ଜଣେ ଥିଲେ, ଏକ୍ସ କ୍ରିକେଟର ରଞ୍ଜି ପ୍ଲେୟାର, ତ ମୁଖ୍ୟ ଆକର୍ଷଣ ସେ ଆର୍ଥର ପାର୍ଟିସିପେଟ୍ କରିଥିଲେ। ଏଥର ମଧ୍ୟ ବହୁତ ରଞ୍ଜି ପ୍ଲେୟାର ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ବହୁତ ଗୁଡ଼ିଏ ଟିମ୍ରୁ। ଆଉ ଅମ୍ପେୟାରିଂ ବି ଆମେ ସେମିତି ଭଲ ୟୁନିକ୍ ଅମ୍ପେୟାର ଆଣୁଛୁ। ଆଉ ତ ବେଷ୍ଟ ଆକର୍ଷଣ ହେଉଛନ୍ତି ରଞ୍ଜି ପ୍ଲେୟାର ଆମର ଆସିବେ। ତ ସମସ୍ତଙ୍କୁ ମୋର ଖେଳାଳି ମାନଙ୍କୁ ଅନୁରୋଧ, ତା ଯୋଉ ଟିମ୍ ମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ବା ପାର୍ଟିସିପେଟ୍ କରିବେ ଆଗକୁ, ସମସ୍ତଙ୍କୁ ଅନୁରୋଧ, ଆମର ଗୋଟେ ଡିସିପ୍ଲିନ୍ ପ୍ରାଇସ୍ ରଖିଛି 15,000 ଟଙ୍କା, ଯୋଉଟାକି ସବୁଠୁ ୟୁନିକ୍, କୋଉ ଟୁର୍ଣ୍ଣାମେଣ୍ଟରେ ନଥାଏ। ସେଇଟାକୁ ଆମେ 15,000 ଟଙ୍କା ଯେହେତୁ ରଖିଛୁ, ତ ସବୁ ଟିମ୍କୁ ରିକ୍ୱେଷ୍ଟ ସମସ୍ତେ ଟିକେ ଡିସିପ୍ଲିନ୍ରେ ଖେଳିବା। ଆଉ ଟୁର୍ଣ୍ଣାମେଣ୍ଟର ଇଏ ତ ଗଲା, ଗୋଟେ ପାର୍ଟ ଗଲା, ତାପରେ ଆମେ ଯୋଉ ପ୍ଲେୟାର ମାନେ ଆସୁଛନ୍ତି ତାଙ୍କର ରହିବା ଖାଇବା ସୁବିଧା ସବୁ ମଧ୍ୟ କରିଛୁ। ଆଉ ପ୍ରାୟ ଓଡ଼ିଶା ଓଡ଼ିଶା ବାହାରୁ ବି ପ୍ରାୟ ଗୋଟେ ଗୋଟେ ଟିମ୍ରେ 2-3ଟା ଲେଖା ପ୍ଲେୟାର ଆସୁଛନ୍ତି, ଯାହାର କିଛି କିଛି ମାନେ ପ୍ରୋବ୍ଲେମ୍ ଥାଏ କି ମେଡିସିନ କି ଯାହା ବି, ଆମେ ତାଙ୍କ ପାଇଁ ବି ଡକ୍ଟର ବି ଆଭେଲେବୁଲ ରଖୁଛୁ ଯଦି କିଛି ଏମର୍ଜେନ୍ସି ପଡ଼ିଲା। ଆଉ ଯେହେତୁ ଗୋପବନ୍ଧୁ କ୍ଲବ 2 ବର୍ଷ ହେଲାଣି ସିଷ୍ଟମଟା କରିଆସିଛି, ଆଉ ମୁଁ ସମସ୍ତ ଓଡ଼ିଶାରେ ମଧ୍ୟ ସମସ୍ତ ଦର୍ଶକ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ। ଆଉ ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟି ହେଉଛି କଳିଙ୍ଗ କପ୍, ତ ସମସ୍ତେ ଏଥିରେ ଆସନ୍ତୁ, ଦେଖନ୍ତୁ ଗୋଟେ ୟୁନିକ୍ ଜିନିଷ। ଆଉ ଭାଇ ଯେମିତି କହିଲେ ଆମର 1,00,000 ରହୁଛି ପ୍ରାଇସ୍, ସତ କଥା 1,00,000 ପ୍ରାଇସ୍ କେହି ଦେଉନାହାନ୍ତି ଆଜ୍ଞା, ବହୁତ ଗୁଡ଼ିଏ ପଇସା ନେଉଛନ୍ତି ତା ପାଇଁ ଏଣ୍ଟ୍ରି ପାଇଁ ଏଥିରେ, କିନ୍ତୁ ୟୁନିକ୍ ଆମେ ଫ୍ରି ଏଣ୍ଟ୍ରି ରହିଲା ପ୍ରଥମ ଜିନିଷ। ଆଉ ୟୁନିକ୍ ହେଉଛି ଯେମିତି ଆମେ କହିଲୁ 60,000 ତାର ରନର୍ସ ଅପ୍, ଆଉ 15,000 ହେଉଛି ଆମର ଡିସିପ୍ଲିନ୍ ଟିମ୍କୁ ଆମେ ଦେଉଛେ। ତ ଏଥିରେ ମଧ୍ୟ ବହୁତ ଗୁଡ଼ିଏ ରଞ୍ଜି ପ୍ଲେୟାର ଏଥର ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ ଏବଂ ଉପଭୋଗ କରନ୍ତୁ ଏଇ। ମୁଁ ଗୋପବନ୍ଧୁ କ୍ଲବର ଜଣେ ସଦସ୍ୟ କର୍ମୀ। ଆମେ ଏ ବର୍ଷ ମଧ୍ୟ ଆମର ଗୋପବନ୍ଧୁ ଫିଲ୍ଡରେ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ, ଯୋଉଟାକି କଳିଙ୍ଗ କପ୍ ନାମରେ। ଏଇ ଟୁର୍ଣ୍ଣାମେଣ୍ଟ ଆମେ 2 ବର୍ଷ ହେଲା କରି ଆସୁଛୁ, ଯୋଉଟାକି ଆର ମୁଖ୍ୟ ଆକର୍ଷଣ ହେଲା ବିନା ଏଣ୍ଟ୍ରି ଫିସ୍ ରେ ଦଳ ଖେଳିପାରିବେ, ଯୋଉଟାକି 32ଟା ଟିମ୍ରେ ଆମେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛୁ। 2 ବର୍ଷ ହେଲା କରିସାରିଲୁଣୁ, ଏ ବର୍ଷ ଚିନ୍ତା କରୁଛୁ ଆମେ ଓଡ଼ିଶା ବାହାରୁ ମଧ୍ୟ କିଛି ଟିମ୍ ଆଣିକି ଖେଳିବୁ। ଆଉ ପ୍ରାଇଜ୍ ଆମର ଅଛି 1,00,000 ଟଙ୍କା ଯିଏକି ଚମ୍ପିଅନ୍କୁ, ରନର୍ସ ଅଫ୍ ଅଛି 60,000, ଏବଂ ଡିସିପ୍ଲିନ୍ ଟିମ୍କୁ ମଧ୍ୟ ଆମେ ରଖିଛୁ ପ୍ରାଇଜ୍ 15,000 ପାଖାପାଖି। 10 ଓଭରିଆ ମ୍ୟାଚ୍ରେ ଟୁର୍ଣ୍ଣାମେଣ୍ଟ ହବ। ଆଉ ସବୁଠୁ ମୁଖ୍ୟ ଆକର୍ଷଣ ଯେଉଁଟାକୁ ଓଡ଼ିଶାରେ ହଉ କି ଭାବୁଛୁ ଆମେ ଭାରତରେ ମଧ୍ୟ ଏହା ହେଇପାରୁନଥିବ, ଯେ କି ସବୁ ଟିମ୍କୁ ଆମେ ଫ୍ରି ଏଣ୍ଟ୍ରିରେ ଖେଳଟାକୁ କରୁ, ତ ପ୍ରାଇଜ୍ ମଧ୍ୟ 1,00,000 ଟଙ୍କା ଏବଂ ଚମ୍ପିଅନ୍ ଟିମ୍ ରନର୍ସ ଅଫ୍ 60,000 ରଖିଛୁ। କିନ୍ତୁ ଫ୍ରି ଏଣ୍ଟ୍ରିରେ ଆମେ ଖେଳଟାକୁ କରିବାକୁ ଚାହୁଁଛୁ, 2 ବର୍ଷ ହେଲା ଆମେ ଏଇଟା କରିଛୁ। ଆଉ ଏ ବର୍ଷ ମଧ୍ୟ ଆମେ ଚାହୁଁଛୁ, ଗତ ବର୍ଷ ଆମେ କରିକି ମଧ୍ୟ ସକ୍ସେସ୍ ହେଇଥିଲୁ, ଯେ କି ଏ ବର୍ଷ ମଧ୍ୟ ସେଇ ଡିସିପ୍ଲିନ୍ ଅନୁସାରେ ସକ୍ସେସ୍ ହବ ବୋଲି ଆମେ ଆଶା ରଖିଛୁ। ଟୁର୍ଣ୍ଣାମେଣ୍ଟ ହଉ, ଓଡ଼ିଶା ସାରା ସମସ୍ତେ ଜାଣୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଜାଣିବେ। ଏହା ଚିନ୍ତା କଲୁ ଯେ ସବୁ ଜାଗାରେ ତ ଏଣ୍ଟ୍ରି ଫିସ୍ ନେଇକି ଖେଳ କରାଉଛନ୍ତି, ଆମେ କିଛି ଗୋଟେ ନିଆରା କରିବୁ, ଯେ କି ଗୋପବନ୍ଧୁ ଫିଲ୍ଡ ଚନ୍ଦ୍ରଶେଖରପୁର ବା ଭୁବନେଶ୍ୱରରେ ମଧ୍ୟ ନାଁ କରିଛି, ଯେହେତୁ ଆମ ଫିଲ୍ଡଟା ଭୁବନେଶ୍ୱରରେ ବହୁତ ନାଁ ଅଛି। ଆମେ ଚିନ୍ତା କଲୁ ଆମେ ଗୋଟେ ଫ୍ରିରେ ପିଲାମାନଙ୍କୁ ଖେଳିବା ପାଇଁ ଗୋଟେ ପ୍ରସାଦ ଦେବୁ, ଯେ ସମସ୍ତେ ସବୁ ଜାଗାରେ ଯିଏ ଯାଉଛନ୍ତି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ଏଣ୍ଟ୍ରି ଫିସ୍ ଦେଇକି ଖେଳୁଛନ୍ତି। ଆମର ଏଠି ଆମେ ଚିନ୍ତା କଲୁ ଆମେ ଯଦି ଏଇଟା ସକ୍ସେସ୍ କରିପାରିବା, ସେ ଚେଷ୍ଟା ଦ୍ୱାରା ଆମେ କଲୁ, ଗଲା ବର୍ଷ ମଧ୍ୟ ସକ୍ସେସ୍ ହେଇଥିଲୁ, ଏ ବର୍ଷ ମଧ୍ୟ ସକ୍ସେସ୍ ହେବ ବୋଲି ଆଶା ରଖିଛୁ। ତେଣୁକରି ଗୋପବନ୍ଧୁ ଫିଲ୍ଡର ସମସ୍ତ କର୍ମକର୍ତ୍ତାଙ୍କର ମଧ୍ୟ ସହଯୋଗ ଅଛି, ଏ ବର୍ଷ ମଧ୍ୟ ଆମେ ସକ୍ସେସ୍ ହବୁ, ଆଉ ଦେଖାଯାଉ ଖେଳ ଆରମ୍ଭ ହେଲେ ହବ।